ବ୍ୟସ୍ତବହୁଳ ଜୀବନଶୈଳୀରେ ମାନସିକ ଶାନ୍ତି ପାଇଁ ଲୋକମାନେ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରୁଥିଲେ। ଏଥିପାଇଁ ଗାଁ ଗାଁରେ ରହୁଥିଲା ଭାଗବତ ଟୁଙ୍ଗି। କିନ୍ତୁ ଆଜି ଆଉ ସନ୍ଧ୍ୟାରେ ପ୍ରାୟ ଶୁଭିବାକୁ ମିଳୁନି ଭାଗବତ ଟୁଙ୍ଗିରେ ଜ୍ଞାନ ଚର୍ଚ୍ଚା। ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ଆମ ସଂସ୍କୃତି ଓ ପରମ୍ପରାଠାରୁ ଆମେ ପରୋକ୍ଷରେ ଦୂରେଇ ଯାଉଛେ। ହେଲେ ଠିକ୍ ଏହି ସମୟରେ ବାଲୁଗାଁ ମାମୁଁ ଭଣଜା ପାହାଡ଼ ନିକଟସ୍ଥ ଭାଗବତ ଟୁଙ୍ଗିରେ ଭାଗବତ ତତ୍ତ୍ୱଜ୍ଞାନ ଚର୍ଚ୍ଚା ଓ ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ମଣିଷ ଜନ୍ମ ସମୟରେ ଏନ୍ତୁଡ଼ିଶାଳରେ ଓ ପୁଣି ମଣିଷର ପ୍ରାଣବାୟୁ ଉଡ଼ିବା ସମୟରେ ମଧ୍ୟ ଭାଗବତ ପଠନ କରାଯାଏ। କାରଣ ଭାଗବତ ଆମ ସନାତନ ଧର୍ମର ମୂଳ ମନ୍ତ୍ର। ଏହାକୁ ସମସ୍ତେ ଜାଣିବା ଦରକାର। କିନ୍ତୁ ମଣିଷ ଆଜି ତାମସିକ ଗୁଣରେ ମଜିଯାଇ ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରହୁଛେ। ସମୟ ଆସିছে ଭାଗବତ ଗୀତାର ତତ୍ତ୍ୱଜ୍ଞାନକୁ ଆମେ ସମସ୍ତେ ବୁଝିବା ଦରକାର। ଢେଙ୍କାନାଳ ଜିଲ୍ଲା ବଡ଼ସିଂ ଗ୍ରାମସ୍ଥିତ ମୂଳଗାଦିରୁ ଠାକୁରଙ୍କ ଶୂନ୍ୟ ନିର୍ଦ୍ଦେଶ ପରେ 1952 ମସିହାରେ ସତ୍ୟବାଦୀ ଶତପଥୀ ଆରମ୍ଭ କରିଥିଲେ ଏହି ଭାଗବତ ତତ୍ତ୍ୱଜ୍ଞାନ ପ୍ରଚାର, ଯାହାର ଶାଖା ରୂପେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ସନାତନ ଧର୍ମ ଓ ସଦ୍ଜ୍ଞାନ ପାଇଁ ସଦା ସର୍ବଦା ନିଷ୍ଠାର ସହିତ ସତ୍ସଙ୍ଗ କରି ଲୋକମାନଙ୍କୁ ସୁପଥର ମାର୍ଗ ଦର୍ଶନ ଦେଉଅଛି ଏହି ଭାଗବତ ଟୁଙ୍ଗି। ବ୍ରହ୍ମନାମଙ୍କୁ ତାର ମନେ ପକାଇ ଦେବା ପାଇଁ ଏନ୍ତୁଡ଼ିଶାଳରେ ଭାଗବତ ପଠନ କରାଯାଏ। ଭାଗବତ ପଠନ କରିବା ଦ୍ୱାରା ତାର ଭୁଲି ଯାଇଥିବା ଜ୍ଞାନ ବା ତାର ସ୍ମୃତି ମନେ ପଡ଼ିବ। କିନ୍ତୁ କାଳକ୍ରମେ ସେ ବିଭିନ୍ନ ସୋପାନ ଦେଇ ଗତି କରିବା ଭିତରେ ବିଭିନ୍ନ ପ୍ରକାର ମାୟାଜାଲରେ ଛନ୍ଦି ହୋଇ ପ୍ରଭୁଙ୍କ ନାମକୁ ଭୁଲି ଯାଇଥାଇପାରେ। ଦୀର୍ଘ ବର୍ଷ ପରେ ବୁଲି ବୁଲି ମୁଁ ଏଇ ପଥଟିକି ଧରିଲି, ଯେଉଁ ପଥ ପାଇଲା ପରେ ମୁଁ ବିଶେଷ ଖୁସି ହେଇଯାଇଛି। ଓମ୍ ଶାନ୍ତି ଯାଇଛି, ସେଠି ବାରମ୍ବାର କ୍ଲାସ୍ କରିଛି, ଜୟଗୁରୁ ଯାଇଛି, ଯେତେ ସବୁ ଧର୍ମ ଅନୁଷ୍ଠାନ ଅଛି ବୋଧହୁଏ ମୁଁ ପଞ୍ଚମ ଶ୍ରେଣୀରୁ ତିଳକ ଲଗେଇ ଚାଲିଛି। ଏ ଭାଗବତ ଟୁଙ୍ଗି କଳିଯୁଗ ଶେଷରେ ଏଇଭଳିଆ ଭାଗବତ ଟୁଙ୍ଗି ସଂସାରରେ ପ୍ରାୟ ବିରଳ। ସବୁଠି ଭାଗବତ ପଢ଼ାଯାଏ, ପଢ଼ନ୍ତି, କିନ୍ତୁ ଏଠାରେ ଭାଗବତର ତତ୍ତ୍ୱ ଆଲୋଚନା କରାଯାଏ। ଏଠାରେ ସମସ୍ତେ ନିଜ ନିଜ ଭିତରେ ପରସ୍ପରକୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରନ୍ତି। ଏହା ଫଳରେ ମଣିଷ ମଣିଷ ମଧ୍ୟରେ ଥିବା କ୍ରୋଧ, ମାୟା, ମୋହ, ହିଂସା ଆପେ ଆପେ ଅପସରିଯାଏ। ଏଣୁ ସମସ୍ତେ କର୍ମମୟ ଜଞ୍ଜାଳରୁ କିଛି ସମୟ ବାହାର କରି ଭାଗବତ ଜ୍ଞାନରେ ସାମିଲ ହେବା ଉଚିତ। ସବୁବେଳେ ବୈଠକକୁ ଆସୁଛି, ହେଲେ ଘରେ 30 ବର୍ଷ ହେଲା ଭାଗବତ ପଢ଼ିକି ଯେଉଁ କିଛି ମୁଁ ବୁଝିପାରୁନଥିଲି, ଏଠିକି ଆସିକି ବୈଠକକୁ ବହୁତ କିଛି ବୁଝିଛି। ଏଇ ଦୀକ୍ଷା ମୁଁ ନେଇକରି ଦୀର୍ଘ 5-6 ମାସ ହେଇଗଲା। ଆ ଭିତରକୁ ମୁଁ ଆସିବା ପରେ ମୁଁ ଅନୁଭବ କରୁଛି ମାନବବାଦର କିଛି ଗୋଟେ ପରିବର୍ତ୍ତନ ହେଉଛି। ଏଇ ଯେଉଁ ହିଂସା, ଚୋରି, ଡକାୟତି, ବିଭିନ୍ନ ପ୍ରକାର ଦୁର୍ନୀତି ସବୁ ଚାଲିଛି, ତାମସିକ କାର୍ଯ୍ୟ, ସେସବୁର ପରିବର୍ତ୍ତନ ହେବ। ଏ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଉ ଏବଂ ସାରା ଓଡ଼ିଶାରେ 100, 200, 200 ଆଜ୍ଞା ଆଶ୍ରମ ଏମିତି ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ତାଙ୍କୁ ବି କିଛି ଉଦ୍ଧାର କରାଯାଉ, ବ୍ରହ୍ମଜ୍ଞାନକୁ ପ୍ରଚାର କରାଯାଉ। ସନ୍ଥ କବି ଭୀମ ଭୋଇଙ୍କ ଜୀବନୀ ସହ ତାଙ୍କ ପରପିଢ଼ିମାନଙ୍କ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରି ସେମାନଙ୍କୁ ମଧ୍ୟ ସେଥିରେ ସାମିଲ କରି ସନାତନ ଧର୍ମ ପ୍ରଚାର ପ୍ରସାର ପାଇଁ ଆହୁରି ବ୍ୟାପକ କାର୍ଯ୍ୟକ୍ରମ କଲେ ଆଗାମୀ ଦିନରେ ଆମ ସଂସ୍କୃତି ଓ ପରମ୍ପରା ଆହୁରି ସୁଦୃଢ଼ ହେବ। ଭାଗବତ ଟୁଙ୍ଗିରେ ଚାଲିଛି ସେମାନଙ୍କର ଅହର ନାମ ସଂକୀର୍ତ୍ତନ। ଆଉ ଭାଗବତକୁ ପୁନରୁଦ୍ଧାର କରି ସମାଜକୁ ନୂତନ ବାର୍ତ୍ତା ଦେବା ପାଇଁ ସେମାନେ ମଧ୍ୟ ସଦାସର୍ବଦା ଏଠାରୁ ହିଁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ତତ୍ତ୍ୱଜ୍ଞାନ ମଧ୍ୟ ବାଣ୍ଟୁଛନ୍ତି ଭାଗବତର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।